ପିଲାମାନେ, ତୁମକୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଏମ୍ଆଇଏଲ୍ ବହିର ପ୍ରଥମ ଚାପ୍ଟର ଦେଖିବା। ପ୍ରଥମ ଚାପ୍ଟର ତୁମର ପିଲାମାନେ ରହିଛି କ'ଣ ନା ଇତିହାସ, ଯାହାର ଆଜି କିଛି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲ, ଆଜିର ଭିଡ଼ିଓରେ ଆରମ୍ଭ କରିବା। କ'ଣ ଦେଇଛି ପିଲାମାନେ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ତୁମର ପଡ଼ିବ। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ କହିବ। ମାନେ କ'ଣ ନା ଏମ୍ସିକ୍ୟୁ କୋଶ୍ଚିନ୍ ପଡ଼ିବ। ଏମ୍ସିକ୍ୟୁ କୋଶ୍ଚିନ୍ ପଡ଼ିବ, ଯାହାର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ କେତେ ନା 1 ନମ୍ବର। ବୁଝିପାରିଲ? ତେବେ ଚାଲ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଫାର୍ଷ୍ଟ ଅପସନ୍ ଦେଲା ଆତ୍ମଜ୍ଞାନ, ସେକେଣ୍ଡ ଦେଲା ତର ନିରୂପଣ ପ୍ରୟାସ, ପରବର୍ତ୍ତୀ ଅପସନ୍ ଦେଲା ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା। ପିଲାମାନେ, କ'ଣ ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତର ନିରୂପଣ ପ୍ରୟାସ। ବୁଝିପାରିଲ? ତେବେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଖିବା କ'ଣ। ସେକେଣ୍ଡ ପଚାରିଲା କ'ଣ ନା କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ଶ୍ରେଣୀର ମନୁଷ୍ୟ ପିଲାମାନେ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ନା ପିଲାମାନେ, ପ୍ରଥମ ଶ୍ରେଣୀର ମନୁଷ୍ୟ। ପ୍ରଥମ ଶ୍ରେଣୀର ମନୁଷ୍ୟ କ'ଣ କରନ୍ତି ନା ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରିଥାନ୍ତି ଓ ସମ୍ଭୋଗ ମଧ୍ୟ କରନ୍ତି ବା ତାକୁ ଉପଭୋଗ କରନ୍ତି। ବୁଝିପାରିଲ? ତେବେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ପଚାରିଲା, କେଉଁ ଶ୍ରେଣୀର ମନୁଷ୍ୟଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ ଦେଲା ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ ନା ଅଷ୍ଟମ ଶ୍ରେଣୀ। କେଉଁ ଶ୍ରେଣୀ ପିଲାମାନେ? ନା ଏକ ଶ୍ରେଣୀ ମନୁଷ୍ୟଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ବୁଝିପାରିଲ? ତେବେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର ପଚାରିଲା କ'ଣ ନା ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଏ ଯେଉଁ ପ୍ରକୃତି ରହିଛି, ତାର କାହା ସାଙ୍ଗରେ ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ଈଶ୍ୱର, ପଶୁ ନା ପକ୍ଷୀ? କାହା ସହିତ ପିଲାମାନେ ହୋଇଥାଏ? ନା ମନୁଷ୍ୟଙ୍କ ସହିତ ପ୍ରକୃତିର ନିତ୍ୟ ଯୋଗ ହୋଇଥାଏ। ବୁଝିପାରିଲ? ତେବେ ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା ନା ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ଈଶ୍ୱର, ପଶୁ ନା ପକ୍ଷୀ? ପିଲାମାନେ, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ନା ପିଲାମାନେ, ମନୁଷ୍ୟର ହୋଇଥାଏ ଅନନ୍ତ ପ୍ରକୃତି ସହିତ ନିତ୍ୟ ଯୋଗ। ବୁଝିପାରିଲ? ତେବେ 5 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା ନା କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଅପସନ୍ ଦେଲା ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ ନା ବୈଷୟିକ। ପିଲାମାନେ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଆମ ଜୀବନର କିଛି ମୂଲ୍ୟ ରହିବ ନାହିଁ? ନା ଅନନ୍ତ ଅତୀତରୁ ଯଦି ଆମେ ବିଚ୍ଛିନ୍ନ ହେବା, ତାହେଲେ ଆମ ଜୀବନର କୌଣସି ମୂଲ୍ୟ ରହିବ ନାହିଁ। ବୁଝିପାରିଲ? ତେବେ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର ପଚାରିଲା କ'ଣ ନା ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ କ'ଣ ଦେଖିବା? ନା ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ କ'ଣ ଦେଖିବା? ଅପସନ୍ ଦେଲା ନରକଙ୍କାଳ, ଦୁଃଖ, ମନ ନା ପୃଥିବୀ। କ'ଣ ଦେଖିବା ପିଲାମାନେ? ନା ଆମେ ପାଦ ତଳରୁ ନିମ୍ନ ଦେଶକୁ ଗଲେ ନରକଙ୍କାଳ ଦେଖିବା। ବୁଝିପାରିଲ? ତେବେ 7 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା ନା କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ ନା ଫରାସୀ ରାଷ୍ଟ୍ର ବିପ୍ଳବ ନା ଭୂଦାନ ଆନ୍ଦୋଳନ? କେଉଁ ବିପ୍ଳବ ପିଲାମାନେ? ନା ଯଦି ଆମେ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶୁଣିବା, ତାହେଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ। ବୁଝିପାରିଲ? 8 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ପଚାରିଲା ନା 8 ନମ୍ବର କୋଶ୍ଚିନ୍ ପଚାରିଲା, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ସାମ୍ପ୍ରତିକ, ଅତୀତ, ଭାବାନ୍ତର ନା କାଳାନ୍ତର? କ'ଣ ପିଲାମାନେ, 8 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ପିଲାମାନେ? 8 ନମ୍ବର ହେଉଛି ପିଲାମାନେ ଆନ୍ସର, ରାଇଟ୍ ଆନ୍ସର ହେଉଛି ଅତୀତ। ବୁଝିପାରିଲ? ତେବେ 9 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହିଲା? 9 ନମ୍ବର କହିଲା, ମାନବର ପ୍ରକୃତି ଉନ୍ନତି କାହା ସାଙ୍ଗରେ ଘନିଷ୍ଠ ଭାବେ ସମ୍ବନ୍ଧିତ? ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗରେ ଘନିଷ୍ଠ ଭାବେ ସମ୍ବନ୍ଧିତ? ସତ୍ୟ, ମିଥ୍ୟା, ପାପ ନା ପୁଣ୍ୟ? କାହା ସହିତ ପିଲାମାନେ? ତେବେ ପିଲାମାନେ, ସତ୍ୟ ହେଉଛି ମାନବ ପ୍ରକୃତି ଉନ୍ନତି ସଙ୍ଗରେ ଘନିଷ୍ଠ ଭାବେ ସମ୍ବନ୍ଧିତ। ବୁଝିପାରିଲ? ତେବେ 10 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? 10 ନମ୍ବର ପଚାରିଲା କି ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ, ଦୁଇ, ଭିନ୍ନ ନା ବିଭିନ୍ନ? କେଉଁ ଆଡ଼କୁ ପିଲାମାନେ? ନା ଏକ ଆଡ଼କୁ। ବୁଝିପାରିଲ? ଗତି ହେଉଛି ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ, ରାଇଟ୍ ଆନ୍ସର। ବୁଝିପାରିଲ? ତେବେ ପିଲାମାନେ, 11 ନମ୍ବର କ'ଣ ପଚାରିଲା ନା ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଭାବ, ଅର୍ଥ, କାମନା, ମୋକ୍ଷ। କ'ଣ ପିଲାମାନେ ଆନ୍ସର ହେବ? ଆନ୍ସର ହେବ କ'ଣ ନା ଅର୍ଥ। ପ୍ରକୃତ ପକ୍ଷେ ଜଗତରେ କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ବୁଝିପାରିଲ? ତେବେ 12 ନମ୍ବର ଦେଖିବା। 12 ନମ୍ବର କ'ଣ ପଚାରିଲା? 12 ନମ୍ବର ପଚାରିଲା କି ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ ନା ଦର୍ଶନ? କାହାର ଅନ୍ତର୍ଭୁକ୍ତ ପିଲାମାନେ? 12 ନମ୍ବରର ରାଇଟ୍ ଆନ୍ସର ହେଉଛି ପିଲାମାନେ ଇତିହାସ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ବୁଝିପାରିଲ ତ? 13 ନମ୍ବର ପିଲାମାନେ କ'ଣ ପଚାରିଲା? 13 ନମ୍ବର ପିଲାମାନେ କ'ଣ ପଚାରିଲା? 13 ନମ୍ବର ପଚାରିଲା କି ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଅପସନ୍ ଦେଲା ଆତ୍ମଜୀବନୀ, ଜୀବନ ଚରିତ୍ର, ଆତ୍ମଲିପି ନା ଜୀବନାୟନ। କ'ଣ ପିଲାମାନେ ହେବ ରାଇଟ୍ ଆନ୍ସର୍? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ଦେଉ? ନା ପିଲାମାନେ, ଆମ୍ଭେମାନେ ତାକୁ ଦେଉ କି ଜୀବନ ଚରିତ। ଜୀବନ ଚରିତ ଆଖ୍ୟା ଦେଉ ଆମେ ବ୍ୟକ୍ତିଗତ ଜୀବନ ଇତିହାସକୁ। ବୁଝିପାରିଲ? ତେବେ ପିଲାମାନେ, 14 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? 14 ନମ୍ବର ପଚାରିଲା କି ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଆଇମା ମାଛ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ ନା ଗ୍ରାମ୍ୟ ଗଳ୍ପ? କ'ଣ ପିଲାମାନେ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ପିଲାମାନେ ହେବ ନା ଗ୍ରାମ୍ୟ ଗଳ୍ପ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ଆଖ୍ୟା ଦେଇଛନ୍ତି। ବୁଝିପାରିଲ? ତେବେ ପିଲାମାନେ, 15 ନମ୍ବର କୋଶ୍ଚିନ୍ ପଚାରିଲା କି ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର? ଭାବନା, କଳ୍ପନା, ସ୍ୱପ୍ନ ନା ବାସ୍ତବତା? କାହାର ମାତ୍ରା ପିଲାମାନେ ଅଧିକ? ନା ପିଲାମାନେ, ହେଉଛି କଳ୍ପନାର ମାତ୍ରା ଅଧିକ। ଆମ୍ଭମାନଙ୍କ ଦେଶରେ ଇତିହାସ ଯେତେବେଳେ ବର୍ଣ୍ଣନା କରାଯାଏ, କଳ୍ପନାର ମାତ୍ରା ଅଧିକ ଥାଏ। ବୁଝିପାରିଲ? ତେବେ 16 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? 16 ନମ୍ବର ପଚାରିଛି, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ ବା ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ ନା ନାଟ୍ୟ? କ'ଣ ପିଲାମାନେ? ନା ପିଲାମାନେ, ଧର୍ମ ହେଉଛି ପ୍ରାଚୀନ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ବୁଝିପାରିଲ? ଧର୍ମ ହେଉଛି ପ୍ରାଚୀନ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତେବେ 17 ନମ୍ବର କ'ଣ ପଚାରିଲା? 17 ନମ୍ବର ପଚାରିଲା, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ ନା ବର୍ଣ୍ଣନା? କ'ଣ ବୋଲି କୁହାଯାଏ ଇତିହାସକୁ? କେତେ ଗୁଡ଼ିଏ ଘଟଣାର କ'ଣ ପିଲାମାନେ? ନା ସମଷ୍ଟି। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ବୁଝିପାରିଲ? ତେବେ 18 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? 18 ନମ୍ବର ପଚାରିଲା କି ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର ନା ବାସ୍ତବତା? କ'ଣ ପିଲାମାନେ? ନା ସୌସାଦୃଶ୍ୟ ପ୍ରକୃତିଗତ ଭାବେ ବିଦ୍ୟମାନ। ତେବେ ପିଲାମାନେ, 19 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? ନା କେଉଁ ଶିକ୍ଷା ମଣିଷଙ୍କ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, କାଳ୍ପନିକ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? କେଉଁ ଶିକ୍ଷା ମଣିଷଙ୍କ ପାଇଁ ଅଧିକ ଅଧିକ ଉପଯୋଗୀ? ନା ପିଲାମାନେ, ଦୃଷ୍ଟାନ୍ତ ଶିକ୍ଷା। ଦୃଷ୍ଟାନ୍ତ ଶିକ୍ଷା ହେଉଛି ମଣିଷ ପାଇଁ ଅଧିକ ଉପଯୋଗୀ। ବୁଝିପାରିଲ? ତେବେ 20 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? ନା ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଜ୍ୱାଳାକ୍ଷର ଭାବେ ଲିଖିତ ହୋଇଛି? ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଜ୍ୱାଳାକ୍ଷର ଭାବେ ଲିଖିତ ହୋଇଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ ନା କାଳ୍ପନିକ? କ'ଣ ପିଲାମାନେ ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେବ ପିଲାମାନେ ନା ଅହଙ୍କାରୀ। ଅହଙ୍କାର ଯେହେତୁ ରହିବ, ପତନ ନିହାତି ହେବ। ବୁଝିପାରିଲ? ତେବେ ପିଲାମାନେ, 21 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? ନା କେଉଁ ମାନବ ପୃଥିବୀର ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ ନା ପାରଦର୍ଶୀ? ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ନା ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପରିଣାମଦର୍ଶୀ। ବୁଝିପାରିଲ? ତେବେ 22 ନମ୍ବର କ'ଣ ପଚାରିଲା ପିଲାମାନେ? ନା କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି ପିଲାମାନେ କୁହାଯାଇଛି? ବେଦ, ଇତିହାସ, ବାଇବେଲ ନା କୋରାନ? କାହାକୁ କହିଛି? ନା ପିଲାମାନେ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ବୁଝିପାରିଲ? 23 ନମ୍ବର କ'ଣ ପଚାରିଲା? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି? ଈଶ୍ୱର, ପରମପିତା, ମହାପୁରୁଷ ନା ଅସୁର? କାହାକୁ? ନା ପିଲାମାନେ, ମହାପୁରୁଷଙ୍କୁ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କଷ୍ଟ ଆଉ ଯାତନା ଭୋଗିବାକୁ ପଡ଼ିଛି। ବୁଝିପାରିଲ? ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ପଚାରିଲା କ'ଣ ନା ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅପସନ୍ ଦେଇଛି ପିତା, ମାତା, ଭ୍ରାତା ନା ଦାତା? କେଉଁ ରୂପରେ ଦଣ୍ଡାୟମାନ? ନା ପିଲାମାନେ, ପିତା ରୂପରେ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ବୁଝିପାରିଲ? 25 ନମ୍ବର କ'ଣ ପଚାରିଲା? କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର ନା ଗଣତନ୍ତ୍ର? କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ ପିଲାମାନେ? ନା ବିଧାତାର କାର୍ଯ୍ୟ। ବିଧାତାର କାର୍ଯ୍ୟ କେବେ ବି ଅସମ୍ପୂର୍ଣ୍ଣ ରହିବ ନାହିଁ। ବୁଝିପାରିଲ? 26 ନମ୍ବର ପିଲାମାନେ କ'ଣ ପଚାରିଲା? ନା ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସ୍ୱାକ୍ଷର ନା ଅଯୋଗ୍ୟ ଲୋକ? କାହାକୁ ଦିଅନ୍ତି ପିଲାମାନେ? ନା ଯୋଗ୍ୟ ଲୋକକୁ। ବୁଝିପାରିଲ? ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାରୀ ଦିଅନ୍ତି। ବୁଝିପାରିଲ? 27 ନମ୍ବର ପିଲାମାନେ, ଲାଷ୍ଟ କୋଶ୍ଚିନ୍ କ'ଣ ପଚାରିଲା? ନା ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ସରଳ, ବିକୃତ, ଅବସ୍ୱନ ନା ନିଜସ୍ୱ? କ'ଣ ପିଲାମାନେ? ଆର ରାଇଟ୍ ଆନ୍ସର୍ ହେବ ବିକୃତ। ପିଲାମାନେ, ପ୍ରତ୍ୟେକ ଦିନ ଯଦି ତୁମେ ଆମ ସହିତ ଯୋଡ଼ି ହେଇକି ରହିବ, ତାହେଲେ ତୁମେ ପରୀକ୍ଷାରେ ଭଲ ସ୍କୋର କରିବ। ତେଣୁ ଆମ କ୍ଲାସ୍ ସହିତ ଯୋଡ଼ି ହେଇକି ରୁହ, ପ୍ରତ୍ୟେକ ଦିନ କ୍ଲାସ୍ କର। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।